ଆଶା ହେଇନଥିବ ନା ସେଇ ଘଟଣା ଗୁଡ଼ା ଘଟିଯାଏ। କେବେ ଇମାଜିନ୍ କରିବେ ଗୋଟେ ଲୋକ ଏଇ ସାମ୍ନାରେ, ଏଇଠି ମୁଁ ବିଗତ କେତେ ବର୍ଷ ହେଲା, ନିୟର ଅବାଉଟ 30 ବର୍ଷ ହେଲା ବୋଧେ ଆପଣ ଦେଖୁଛନ୍ତି 90s। ସେଇ ସାମ୍ନାରେ ଗୋଟେ ଡେସ୍ ସ୍ତ୍ରୀ ଲୋକ, ଏଜ୍ ନିୟର ଅବାଉଟ 55-60, ବହୁତ ଭଲ ବ୍ୟୁଟି ପାର୍ଲର ବି ଚଲାଉଥିଲା ଗୋଟେ ସମୟରେ, ତା ପୁଅ ବାହା ବି ହେଇସାରିଥିଲା, ତାର ପୁଅର ସାଙ୍ଗ ସହିତ ବୁଢ଼ୀ ସ୍ତ୍ରୀ ଲୋକ ପଳେଇଲା। ଏନିୱାନ୍, ମୁଁ ନାଁ କାହାକୁ ନେଉଛି, କିଏ ଭାବିଥିଲା କେବେ କି? ତ ଗ୍ରହର ପ୍ରେସରଟା ଏତେ ହାଇ ହେଇଯାଏ ନା। ଏବେ ଭାବନ୍ତୁ, ଜଣକୁ 80 ବର୍ଷ ବୟସରେ ଶୁକ୍ର ମହାଦଶା ଆରମ୍ଭ ହେଇଗଲା, କ'ଣ କରିବେ? ଗୋଟେ ଲୋକର 80, ଯେତେବେଳେ ତା ପାଖରେ ଯବାନୀର ଜ ନାହିଁ, ତା ପାଖରେ ଶକ୍ତିର ସ ନାହିଁ, କିନ୍ତୁ ତା ଭିତରେ ଶୁକ୍ର ତ ଡେଉଁଛି ନା, କ'ଣ କରିବ ସିଏ? ସେ କେମିତି ସେ ଶୁକ୍ର ଏନର୍ଜିକୁ ରିଲିଜ୍ କରିପାରିବ? ଯଦି ତାର 80 ବର୍ଷର ଲାଇଫ୍ ପ୍ରାକ୍ଟିସ୍ ଥାଆନ୍ତା, ଯୋଗ, ଧ୍ୟାନ, ତପସ୍ୟା, ଆଧ୍ୟାତ୍ମ, ହନୁମାନ ଚାଳିଶା, କିମ୍ବା ନିଜକୁ ଫିଜିକାଲ ଲେବର, ହେଭି ଫିଜିକାଲ ଲେବର କରିକି ଝାଳ ବୋହିପାରିବା, ତ ତାର ଏନର୍ଜିଟା ସିଆଡ଼େ ଚ୍ୟାନେଲ୍ ହେଇଯାଇପାରିଥାନ୍ତା। କିନ୍ତୁ ସପ୍ଲାଏ ତ ଏକଦମ 15 ଡିଗ୍ରୀରେ ବଢ଼ିଆ, ଏକଦମ ପରମ ଉଚ୍ଚରେ ଶୁକ୍ର ବାବା ବସିଛନ୍ତି ମୀନ ଘରେ, ସବୁଠୁ ଷ୍ଟ୍ରଙ୍ଗ ହେଇକି, ଆଉ ଶୁକ୍ର ମହାଦଶା ଷ୍ଟାର୍ଟ କୁହନ୍ତୁ କ'ଣ କରିବେ? ଆଉ ଶୁକ୍ରକୁ ରାହୁ ଦେଖୁଛି କଷିକି, ଆଉ ମଜା ହେଇଗଲା ଚପର ଫାଡ଼ିକି। ତ 60 ବର୍ଷର ସ୍ତ୍ରୀ ଲୋକ କାହିଁକି 16-18 ବର୍ଷର ପିଲାକୁ ନେଇକି ପଳେଇବନି? ଆଉ ସେଇ ଏଜ୍ରେ କାହିଁ ଯାଇକି ଯିବନି? ଏ ଦୋଷଟା କାହାର ଅଟେ? ଯଦି ସେ ଟିକେ ଆଗରୁ ତାର ହଜବେଣ୍ଡ ବୁଦ୍ଧିମାନ ଥାଆନ୍ତା, ଆଉ ତାର ଜାତକ ଟିକେ ଦେଖେଇ ଦେଇଥାନ୍ତା, ଆଉ ଯଦି ବି ନ ପାରିଥାନ୍ତା, କୌଣସି ଜ୍ୟୋତିଷ ପାଖକୁ ଏମିତି ବି ନେଇଯିବେ ନା, ହାବ ଭାବ ଚାଲି ଚାହାଣି ଠାଣିରୁ ଜାଣିଦେବେ ଏଇଟା ବର୍ତ୍ତମାନ ତାକୁ ଶୁକ୍ର ବାବା ଦେଖୁଛନ୍ତି, ୟାକୁ ଟିକେ କ'ଣ କରାଯାଇପାରିବା କଥା, ତାର ଯେଉଁ ବେନସିୟସ୍ ଏନର୍ଜି ଅଛି କେମିତି ରିଲିଜ୍ କରାଯାଇପାରିବ, କ'ଣଟା ପିନ୍ଧା ଯାଇପାରିବ, କି ତା'ର ଫୁଡ଼୍ ଲାଇନ୍ରେ ଚେଞ୍ଜ କରାଯିବ, କି ତାକୁ ସେମିତି କିଛି ଆଟମସ୍ଫିୟର ଦିଆଯିବ, କି ଆଉ କିଛି ଦିଆଯିବ। ସିଏ ଗୋଟିଏ ପିଲାକୁ ବର୍ବାଦ କରେନି, ଆହୁରି 12-13 ପିଲାଙ୍କୁ ବର୍ବାଦ କରିବାର ପରେ ଖବର ମିଳୁଛି, ବୁଝିପାରୁଛନ୍ତି? ତ 60 ବର୍ଷରେ ଗୋଟେ ସ୍ତ୍ରୀ ଲୋକ ଯେତେବେଳେ 12-13 ପିଲାକୁ ସେ ବର୍ବାଦ କରୁଛି, ମିନ୍ସ ହ୍ୱାଟ୍? ସେ ତା ଏନର୍ଜି ରେଜିଷ୍ଟ କରିପାରୁନି। ଏବେ ଦୋଷ କାହାକୁ? ତା ହଜବେଣ୍ଡକୁ, ତା ହଜବେଣ୍ଡର ବର୍ଷ ଆସିକି 65-70 ହେଲାଣି, ତ ସିଏ ବିଚାରା କ'ଣ କରିପାରିବ? ଟ୍ରାଜେଡ଼ିକ୍ ଫ୍ୟାକ୍ଟର ନୁହଁ। ଏବେ ଦେଖନ୍ତୁ, ଯଦି ଜଣଙ୍କର ଡେଭ୍ରିଗେଟ୍ ଶୁକ୍ର ଅଛି, ଅଶୁଭ ଶୁକ୍ର ଅଛି, ନିଜ ଶୁକ୍ର ଅଛି, କି ସୂର୍ଯ୍ୟ ସହିତ କମ୍ବଷ୍ଟ କରିଯାଇଛି, ଏଇ ପାଖରେ ଅଛି ଆଡ଼ଭୋକେଟ୍, କିନ୍ତୁ ଯେତେବେଳେ ଦେଖିବେ ମଇଳା ପଥର ପିନ୍ଧିକି ଏଠି ଦାଗ ସେଠି ଦାଗ, ହାତ ଗୋଡ଼ ଚୁଟିଏ କୁଣ୍ଡା ନାହିଁ, ଶୁକ୍ର ମହାଦଶାରେ ରନ୍ଓଭର୍ କରୁଛି। ଶୁକ୍ର ତ ତାର ବି ଅଟେ, ହଜବେଣ୍ଡ ଛାଡ଼ି ଦେଇଛି, ଆଉ ଜଣଙ୍କର ହଜବେଣ୍ଡ ମରିଯାଇଛି, ରିସୋର୍ସ ଅଫ୍ ଇନକମ୍ କିଛି ନାହିଁ, ଖାଇବାକୁ ଗଣ୍ଡେ ନାହିଁ, ଏମିତି ସ୍ତ୍ରୀ ଲୋକ ବର୍ତ୍ତମାନ ବି ମୁଁ ଖୋଜିବି, ଆନ୍ତି ହାତ ବୁଲେଇ ଦେବି, 40 ବାହାରିବେ, କ'ଣ କରିପାରିବେ ତାଙ୍କ? ଏଇ ମାସେ ହେଲା ଖବର, ମୋର ୱାଇଫ୍ର ଗୋଟେ ଶାଳୀଟା, ତାର ହଜବେଣ୍ଡ ମରିଗଲା, ଝିଅଟା ଏଡ଼ିକି ବଡ଼, ଶାଶୁ ତାକୁ ତାରୁ ଯାହା ପଇସା ଅଛି ତାକୁ ଲୁଟି ନେବାକୁ ବସିଛି, ଏମିତି ଅନେକ କେସେସ୍, ଯେଉଁମାନେ ଅତି ଦରିଦ୍ର, ଦୁଃଖ, କଷ୍ଟ, ପୀଡ଼ା, ଶୁକ୍ର ମହାଦଶା ତ ରନ୍ କରୁଛି ନା ତାଙ୍କର, ଇଜ୍ ଇଟ୍ ପସିବୁଲ୍ ଶୁକ୍ର ମହାଦଶାରେ ବୃହସ୍ପତି ଅନ୍ତର୍ଦଶା ଦୁଇଟା ଯାକ ଗୁଡ୍ ପ୍ଲାନେଟ୍ ଜଣକୁ ବିଧବା କରିଦେବ? କରିଦେଇଛି ନା। ଆଉ ଇଆଡ଼େ ତ ଶରୀର ଚାହୁଁଛି ଭୋଗ, ଆଉ ପାଖରେ ଭୋଗ କରିବାକୁ ଜିନିଷ ନାହିଁ, ସେ କୁଆଡ଼େ ଯିବ? ଗଲ୍ଫ ଲାଇନ୍କୁ ଯିବ ନା ଯିବନି? ତ ଆମର ସେଇ ଜାଗାରେ ନା, ଆମେ ପରିବାରରେ କାହିଁକି ରହିଛୁ? ଏଇଥିପାଇଁ ପରିବାରରେ ରହିଛୁ ଯେ ଯଦି ମୁଁ କୌଣସି ପ୍ରକାର ଭୁଲ କଲି, ମୋ ଦ୍ୱାରା କୌଣସି ପ୍ରକାର ଭୁଲ ହେଲା, ମୋ ହଜବେଣ୍ଡର କୌଣସି ପ୍ରକାର ଭୁଲ ହେଲା, ଦେନ୍ ମୁଁ ଅର୍ଦ୍ଧାଙ୍ଗିନି, ମୋ ଡ୍ୟୁଟି ଆହୁରି ଷ୍ଟ୍ରଙ୍ଗ ଆଉ ଜୋର୍ରେ କରିବା ଦରକାର, ନା କି ଇଗ୍ନୋର କରିଦେବା ଦରକାର? ତ ମୋ ଡ୍ୟୁଟି କ'ଣ ଅଟେ ଯେ ତା'ର ସେଇଭଳିଆ ଗୋଟେ ଏନର୍ଜି ରିଲିଜ୍ କରିଯାଉ, ବାଲାନ୍ସ କରିଯାଉ। ଆଉ ସେଇ ଲୋକ ଯାହାକୁ ଆଜି ଆମେ କହୁଛୁ ଯେ ଇଏ କିଛି କରିପାରିବନି, ସେ କାଲି ପ୍ରଚଣ୍ଡ ଭାବରେ କରିପାରିବ। 11th ରାହୁ, ମୁଁ ଏକ୍ଜାମ୍ପଲ୍ ଦେଲି, 11th ରାହୁ ଦ ଟପ୍ ୱାନ୍, ସରି 10th ନା 11th ରାହୁ ଟପ୍ ୱାନ୍ ହେଲା ଜୟଲଳିତା, ଯାହା ପାଖରେ 1000 ଘଡ଼ି, 1000 ଚପଲ, 1000 ଗାଡ଼ି, 1000 ଜୋତା, ଆଣ୍ଡ ଦ ଭେରି ଲୋଏଷ୍ଟ ଯଦି ଦେଖିବା ତାହେଲେ ସବୁଠୁ ବଡ଼ ମର୍ଡ଼ରର ନାଁ ନେବାକୁ ଚାହୁଁନି, ଯିଏକି ମାନେ ଭାରତର ଯିଏ ସବୁଠୁ ୱର୍ଷ୍ଟ ମର୍ଡ଼ର ସିଏ। ତ ଆମେ କେଉଁଟା ଧରିବା, ପଜିଟିଭ୍ ଏକ୍ଜାମ୍ପଲ୍ ଧରିବା ନା ନେଗେଟିଭ୍ ଏକ୍ଜାମ୍ପଲ୍ ଧରିବା? ତ ହ୍ୱାଇ ନଟ୍ ପଜିଟିଭ୍ ଏକ୍ଜାମ୍ପଲ୍, ଆଣ୍ଡ ହ୍ୱାଇ ନଟ୍ ସେଇ ରାହୁ ଯିଏ ଆମକୁ ନେଗେଟିଭ୍ ଏନର୍ଜି ଦେଉଛି ପଜିଟିଭ୍ ଦେଇପାରିବ? ଏଇ ମଣିଷ ଅଟେ, ଚାବି ଇଆଡ଼େ ମୋଡ଼ିଲେ ଖୋଲିବ, ଇଆଡ଼େ ମୋଡ଼ିଲେ ବନ୍ଦ ହେବ। ଆପଣ କାହିଁ ଭାବୁନାହାନ୍ତି ମୁଁ ଚାବି ପଜିଟିଭ୍ରେ ମୋଡ଼ିକି ଖୋଲିବି କହିବି? ଆଉ ସେଇଟା ଆମକୁ କରିବାକୁ ପଡ଼ିବ, ସେ ଲୋକ କରିପାରିବନି, କାହିଁକିନା ସିଏ ତ ନିଜେ ସୁତି ବିଭ୍ରମମ୍ ଜୀବିତ ସଂଶୟମ୍ ଛ,
ରାହୁ ମହାଦଶାରେ ରନ୍ କରୁଛି ମାନେ ତାର ଜୀବିତ ସଂଶୟମ ଅଛି, ହି ଇଜ୍ ନଟ୍ ଇନ୍ ସାଉଣ୍ଡ ମାଇଣ୍ଡ, ବଟ୍ ଇଫ୍ ୟୁ ଆର୍ ରନିଂ ଇନ୍ ଶନି ମହାଦଶା ମିନ୍ସ ୟୁ ଆର୍ ଭେରି ୟୁ ନୋ ଭେରି ସାର୍ପ ମାଇଣ୍ଡେଡ୍। ଶନି ମହାଦଶା ଲୋକ ଯୁ ନୋ ଡାଉଟ୍ ଆରମ୍ଭରେ କିମ୍ବା ମଝିରେ କିମ୍ବା ଲାଷ୍ଟରେ କଷ୍ଟ ପାଆନ୍ତି, ଡିଷ୍ଟର୍ବ ବି ହୁଅନ୍ତି, ବଟ୍ ରାହୁ ଭଳିଆ କିଚଡ଼ା ଡିଷ୍ଟର୍ବ ହୁଅନ୍ତିନି। ରାହୁ ତ କିଚଡ଼ କରିକି ରଖିଦିଏ ବ୍ରେନ୍କୁ, ବଟ୍ ଆପଣ ଶନିରେ ଅଛନ୍ତି ନା, ଯଦି ଶନି ବାବାଙ୍କୁ ଟିକେ ପ୍ରାର୍ଥନା ପ୍ରତିଦିନ ସକାଳେ ସନ୍ଧ୍ୟାରେ ଶନି ମନ୍ତ୍ର ଜପ କରିକି ଟିକେ ବାଲାନ୍ସ କରିଦେବେ, ଆପଣଙ୍କୁ ଦୋକାନ କ'ଣ ଦୋକାନ ଭରି ଦେଇକି ଆଉ କ'ଣ କ'ଣ ଦେଇଦେବେ? ଶନି ଏଇଟା ଦେବା ଆରମ୍ଭ କରିଦେଲା, ଭାବି ନିଅନ୍ତୁ। ଆଉ ସେଥିପାଇଁ ଆପଣଙ୍କୁ ଯେଉଁ ଡ୍ୟୁଟି ଦିଆଯାଏ, ଯାହା ଯାହା କହିଛି ଶନି ପାଇଁ ଯାହା ଯାହା କରିବେ, ୟୁ ଷ୍ଟାର୍ଟ ହାଲକା ନିଅନ୍ତୁନି, ନହେଲେ କଚାଡ଼ିବ କଷିକି ଧରିକି ହିସାବ ମିଳିବନି। ନାଇଁ ଠିକ୍ ଅଛି, ଯେଉଁ ମନ ଲାଗୁ ନାହିଁ ବୋଲି କହୁଛନ୍ତି, ନାଇଁ ତ ନାଇଁ, ଶୁଣନ୍ତୁ ମ୍ୟାଡ଼ାମ କହିବେ ବାସ୍ ସେଇଟା ତ ପୂଜା। ଆଉ ପୂଜା କେଉଁଠି? ହଁ କର୍ମ ହିଁ ପୂଜା ଅଟେ। ନାଇଁ କର୍ମଯୋଗ କ'ଣ କହୁଛି ନା, ମୁଁ କର୍ମ କରୁଥିବି ଏବଂ ଈଶ୍ୱରଙ୍କର ନାମ ନେଉଥିବି, କେବଳ କର୍ମ ତାହେଲେ ବାନ୍ଧିକି ରଖିବ। ତେଣୁ କର୍ମଯୋଗର ବହୁତ କ୍ୟାପାସିଟି ଅଛି। ମୁଁ